ମାତାଜୀ ଜୟ ଜଗନ୍ନାଥ। ଭଲ କଥାଟି ବାବା ମନେ ରଖିଥ। ଠାକୁର ଧରା ପଡ଼ିବେ ନାହିଁ ହେଲା। ବର୍ତ୍ତମାନ ଅନେକ ବ୍ୟକ୍ତି ବିଶେଷ ମାନେ ମାଳିକାକୁ ଛନ୍ଦି ବାନ୍ଧି କରି ନିଜକୁ ନିଜେ ପ୍ରଭୁତ୍ୱ ଲାଭ କରୁଛନ୍ତି। ହଉନି, ନିରୀହ ଲୋକମାନଙ୍କୁ ମଧ୍ୟ ଶୋଷଣ କରୁଛନ୍ତି, କରୁନାହାନ୍ତି। ଆଉ ଗୋଟେ ଭଲ କଥା ମନେ ରଖ, ଯାହାର ପ୍ରକୃତିରେ ଭୟ ଥବ ପ୍ରଭୁଙ୍କୁ ସେ କେବେ ହେଲେ କଥା କରିବ ନାହିଁ। ସ୍ୱୟଂ ରାମଚନ୍ଦ୍ର ଆସିଥିଲେ, ସିଏ କହିନଥିଲେ ମୁଁ ସ୍ୱୟଂ ଭଗବାନ ବୋଲି। କୃଷ୍ଣ ବି ଆସିଥିଲେ, ସେ ଶେଷ ସମୟକୁ ଗୀତା ବୁଝେଇଲେ, କିନ୍ତୁ ଛୁଆବେଳେ ସେ କାହାକୁ କହିନଥିଲେ ମୁଁ ଭଗବାନ। ବୁଝି ହଉଛି। ଚୈତନ୍ୟ ମହାପ୍ରଭୁ କଳିଯୁଗ ହେଲେ ତାଙ୍କୁ ବି ଲୋକ ବି ଜାଣିପାରିଲେନି। ଆମର ମହିମା ଗୋସ୍ୱାମୀ ଆସିଲେ, ତାଙ୍କୁ ବି ଲୋକ ଚିହ୍ନି ପାଇଲେନି, ଗଲା ପରେ ସମସ୍ତେ ଭାବନ୍ତି। ବୁଝି ହଉଛି। ସିଏ ବି ନିଜକୁ ନିଜେ ପରିଚୟ ଦେଇନାହାନ୍ତି ଆମେ ସ୍ୱୟଂ ବୋଲି। କିନ୍ତୁ କଳି ଏତେ ଭୟଙ୍କର, ଅଲଗା ଛତୁ ଫୁଟିଲା ପରି ଠାକୁର। ଯିଏ ପ୍ରଭୁଙ୍କୁ ଭୟ କରେ କରୁଥିବ, ଭକ୍ତି କରୁଥିବ, ସିଏ କଣ ଏଇଆ କହିବ? କହିବ କି? ତା ଜିଭରୁ ବାହାରିବ ନା? ମନେ ରଖିଥା, ଠାକୁର ଯେତେବେଳେ ଆସିବେ ଫେରେ କଳିଯୁଗ ସବୁଠାରୁ ଭୟଙ୍କର ଯୁଗ। ବୁଝି ହଉଛି। ସ୍ୱାର୍ଥ ବୋଲି ଗୋଟେ ରାକ୍ଷସ ଥିଲା। ଅରୁଣାସୁରକୁ କିଏ ସେ ପାର୍ବତୀ ଭମରୀ ଦେବୀ ଉପରେ ବିନାଶ କଲେ। ଅରୁଣାସୁର ବର ପାଇଥିଲା, ଚାରି ଗୋଡିଆ ତାକୁ ମାରି ପାରିବେନି କି ମଣିଷ କେହି ମାରିପାରିବେନି, ପଶୁ ଜଗତରେ କେହି ମାରିପାରିବେନି। ଫେରେ ସେ ଠାକୁରାଣୀ ନିଜେ ସେଠୁ କଣ କଲେ, ଭମରୀ ଦେବୀ ମାନେ ଭଅଁର ରୂପରେ ଅରୁଣାସୁରକୁ ମାରିଲେ। ଅରୁଣାସୁରକୁ ଯେତେବେଳେ ମାରିଲେ, ଦିତି କଶ୍ୟପ ଋଷିଙ୍କ ପତ୍ନୀ, ସିଏ ଚିନ୍ତା କଲା ରାକ୍ଷସ କୂଳ ବୁଡିଗଲା। ଶୁକ୍ରାଚାର୍ଯ୍ୟ, ଦିତି ଆଉ ରାହୁ କେତୁ ଏ ଚାରି ଜଣଙ୍କର ବିଚାର ହେଲା, କେମିତି ଆମ କୂଳଟାକୁ ଆମେ ବଢେଇବା। ଇଆଡେ ପାର୍ବତୀ ଅଭିଶାପ ଦେଇଛନ୍ତି କାହାକୁ? ଦିତିକି, ତୋ ସନ୍ତାନରୁ ଆଉ ଗର୍ଭଜାତ ହେବେନି, ସନ୍ତାନ ଆଉ ଜାତ ହବନି। ସେଠୁ ଗୋଟେ ଯଜ୍ଞ କଲେ, ସବୁ ଦାନବ ମାନଙ୍କୁ କହିଲେ ବଳି ପଡିବେ, ତା ଯଜ୍ଞରେ କଣ ଘାସ ଦବା। ଆଗ ଦିତି କଣ କଲା, ନିଜ ଗର୍ଭଜାତ ସନ୍ତାନର ଅଭିଶାପ ଦେଇଛନ୍ତି ପାର୍ବତୀ ହବ ନାହିଁ, ସେ କଣ କଲେ ତାଙ୍କ ଗର୍ଭାଶୟଟାକୁ ଦାନ କଲେ, ପକେଇଲେ କାହାକୁ? ଅଗ୍ନିରେ। ସବୁ ରାକ୍ଷସ ମାନେ ଅଗ୍ନିରେ ଘାସ ଦେଲେ। ସେଠୁ ଗୋଟାଏ ରାକ୍ଷସ ହେଇକି ସେ ସୃଷ୍ଟି ହେଲା, ଅଗ୍ନି ଭିତରୁ ବାହାରିଲା, ତା ନାଁ ହେଲା ସ୍ୱାର୍ଥ। ହେଲା। କଳି ଯୁଗରେ ମାନେ ସତ୍ୟରେ ନଥିଲା ସ୍ୱାର୍ଥ, ତ୍ରେତୟା ଯୁଗରୁ ସ୍ୱାର୍ଥ ରୂପକ ରାକ୍ଷସ ଗ୍ରାସିଲା। ସେ ଯାହା ଥିଲା, କଳି ଯୁଗରେ ସ୍ୱାର୍ଥ ରୂପକ ରାକ୍ଷସ ସମସ୍ତିକି ଗ୍ରାସିଗଲା। ଆଉ ସେ ସ୍ୱାର୍ଥ ରାକ୍ଷସକୁ ଶିବ ମଧ୍ୟ ପାରିଲେନି, ପରାସ୍ତ ହେଇଗଲେ। ଯାହା ଫଳରେ 12ଟା ଜ୍ୟୋତିର୍ଲିଙ୍ଗ ରୂପରେ କଣ କଲେ, ବ୍ରହ୍ମାଣ୍ଡରେ ବ୍ୟାପିଲେ। କିଏ ସେ? ଦେବଦେବ ମହାଦେବ। ତେଣୁ ବର୍ତ୍ତମାନ ସମୟରେ ଆମେ କେଇ ଜଣ ସ୍ୱାର୍ଥକୁ ପରିତ୍ୟାଗ କରିଛୁ? ସେ ଭକ୍ତ ହୁଅନ୍ତୁ, ଯୋଉ ନର ବର୍ତ୍ତମାନ ଯୋଉ ଆସିଛନ୍ତି, ଯୋଉ ଭକ୍ତ କହୁଛନ୍ତି ପରମ ଭକ୍ତ ଆଉ ପରମ ବ୍ରହ୍ମ, ପରମ ବ୍ରହ୍ମ କହୁନାହାନ୍ତି, ସ୍ୱୟଂ ଅନାଦି ଗୁରୁ କହୁଛନ୍ତି। ଏ ସ୍ୱାର୍ଥକୁ ତ୍ୟାଗ କଲେଣି ନା? ଏମାନଙ୍କର କଣ ବିନାଶ। ଭଗବାନ ବୋଲି ମହି ପୁରୀ ଯିବ, ଭକ୍ତି ନ ଥିବ କା ପାଶେ, ଯୋଗ୍ନି ଯୋଗମାୟା ତାହାଙ୍କୁ ଭକିବେ, ଅନନ୍ତ କଇଣ ହସେ। ଧାରପୁର ଖସାଡି ଅନନ୍ତ ଦାସଙ୍କ ଲେଖା।
ଆଉ ଠାକୁର ଯେତେବେଳେ ଆସିଥିବେ ଯେ ଗୁରୁ ରୂପରେ ଆସିବେ ଆମରି ମାନଙ୍କ ପରି ମହିରେ ଚାଲିବେ ବୁଲିବେ ଖେଳିବେ ବୁଲିବେ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଅନେକ ବ୍ୟକ୍ତି କୁହନ୍ତି ଠାକୁରଙ୍କ ପାଦ ଚିହ୍ନ ତଳେ ପଡିବନି। ମହାପୁରୁଷ କୋଉଠି ପାଦ ଚିହ୍ନ ତଳେ ପଡିବା କଥା କହିନାହାନ୍ତି। ମହିରେ ଚାଲିଲେ ଚିହ୍ନା ନ ପଡିବେ, ଚିହ୍ନ ନ ପଡିବ କହିନାହାନ୍ତି, ଚିହ୍ନା ନ ପଡିବେ। ଏମନ୍ତ ପୁରୁଷ ଜହିଁ ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ବ୍ରଜ ତନଇ। ଦେହ ଜୀବନକୁ ପାଦେ ସମର୍ପିଲେ ନ ଜାଣିଲେ ଗୋପାଙ୍ଗନା ଶିଗୁରୁ ଉପାୟରେ ଚିତ ନିବେଶିଲେ ଜାଣିବୁ ତାଙ୍କ ସୀମା। କହିଲେ ଗୋପୀ ମାନେ ତାଙ୍କୁ ଆତ୍ମସମର୍ପଣ କଲେ ତଥାପି ତାଙ୍କର ଗୁଣ ଯଶ ଗାନ କରିପାରିଲେ ନାହିଁ, ଧରିକି ରଖିପାରିଲେ ନାହିଁ। କାହାକୁ? ସ୍ୱୟଂ ନାରାୟଣକୁ। ସିଏ ଯେତେବେଳେ ମର୍ତ୍ତ୍ୟକୁ ଆସିବେ ସଂସାରରେ ଖେଳିବେ କିନ୍ତୁ ତାଙ୍କୁ କେହି ଜାଣିପାରିବେ ନାହିଁ। ଏଠି ଚିହ୍ନ କଥା କହିନାହାନ୍ତି, ଚିହ୍ନା ନ ପଡିବେ। ଶିବକଳ୍ପ ଶାସ୍ତ୍ରରେ କଥା ଲେଖିଲେ, ବୁଝି ହଉଛି ନା? ଏଇ କଥା ଉପରେ ନିଗମ କଳ୍ପରେ ଗୋଟାଏ ପଦ ଲେଖିଛନ୍ତି ହେଲା। ଗୁରୁ ରୂପେ ଆମ୍ଭେ ମହିରେ ଭ୍ରମିବୁ କାହାକୁ ଚିହ୍ନା ନ ଦେଇ ଘର ନିଆପଣେ ଦିନ ହରୁଥିବୁ ଚିହ୍ନି ନ ପାରିବେ କେହି। ଆଉ କହୁଛନ୍ତି ଗରୁଡକୁ ସ୍ୱୟଂ ନାରାୟଣ କହୁଛନ୍ତି। ଆମେ ଆସିବୁ କୋଉ ରୂପରେ? ଗୁରୁ ରୂପରେ ଆସିବୁ। ଘରଣୀ ଆପଣ ଥିବୁ, ସଂସାର କରିଥିବୁ କିନ୍ତୁ ଆମକୁ କେହି ଚିହ୍ନି ପାରିବେ ନାହିଁ। ହେତୁ ରଖିଥିବୁ ବନିତା କୁମର ଠିକଣା ବଚନ ମୋର ଦେଖା ଶୁଣା ଗୁରୁ ଅନେକ ହୋଇବେ ନାଶ ଯେ ଦେବି ଖପର। କହିଲେ ଆମେ ଗୁରୁ ରୂପରେ ଆସିକି କଣ କରିବୁ? ସଂସାରରେ ଲୀଳା ଖେଳା କରିବୁ। କିନ୍ତୁ ଆମେ ଅନ୍ୟ ଆଗରୁ କହୁ ଥୋଡା ବାହାରିବେ ଦେଖା ଶିଖା ଗୁରୁ, ଶୁଣା ଶୁଣି ଗୁରୁ, ପଢାପଢି ଗୁରୁ, କୁହା କହି ଗୁରୁ। ବର୍ତ୍ତମାନ ବହୁ ପ୍ରକାର ନା କଳିଯୁଗ ଦୁରୁ ଶରଣ। ଏମାନେ ତ ସ୍ୱାର୍ଥରେ ଆବଦ୍ଧ, ସ୍ୱାର୍ଥ ରୂପ ରାକ୍ଷସକୁ ତ୍ୟାଗ କରିନାହାନ୍ତି। ହଁ କି ନାଇଁ? କେମିତି ପୁଳାଏ ଚେଲା କରିଦବା, ପଇସା ଭଲ ଇନକମ ହବ, ପୁଅ ଝୁଅ ନାତି ନାତି ରୋବାଇକି ରଖିଦବା। ବର୍ତ୍ତମାନ ଇଏ ଗୋଟେ ଭଲ ସଂସ୍ଥା ଚାଲିଛି କିନ୍ତୁ ଏମାନେ କେମିତି ବିନାଶ ହେବେ? ଇଏ ସବୁ ଦେବୀ ଖପରରେ ଯିବେ ବୋଲି ମହାପୁରୁଷ ଶିବକଳ୍ପ ଶାସ୍ତ୍ର ଏବଂ ନିଗମ କଳ୍ପ ଶାସ୍ତ୍ରରେ ଏ କଥା କଣ କରୁଛନ୍ତି? ଆମ ମାନଙ୍କୁ ଚେତନା ଦେଇଛନ୍ତି। ଏତିକି ମନେ ହେଇଥାଏ, ଯିଏ କହିବ ଠାକୁର କଣ ମୋ ପାଠ ତ କିଛି ବାହାରୁ ନାହିଁ, ବୁଝି ହଉଛି, ଛାଡ ତମେ ସବୁ ଛୁଆ, ତମକୁ କଣ କହିବି, ଯିଏ ଯାହା କରିବ ସିଏ ତା ପାଇବ। ବେଳ ତ ନିକଟ ହେଲାଣି ଅଭିରାମ ବାଇ କୁହନି। ଠାକୁର କେଇ ଦିନ ଠାକୁର ଠାକୁର ତ ନିଏ। ଠାକୁର ମନେ ରଖ, ଇଏ ଯୋଉ ଅବତାର ପୁରୁଷ ଆସିବେ ଆଙ୍କର ପୋଡା ପୋତା ହବନି, ତାଙ୍କର ପୋଡା ପୋତା ନାହିଁ। ଯେମିତି ରାମଚନ୍ଦ୍ର ଜଳ ସମାଧି ଯାଇଥିଲେ ଠାକୁର 108 ବର୍ଷ ରାଜୁତି କରିବେ, ତାପରେ ଜଳ ସମାଧିରେ ଯିବେ। କିବାର ହେଇଥିବ ନା? ସେଦିନ ପୁଷ ପୂର୍ଣ୍ଣିମା ଗୁରୁବାର ହେଇଥିବ ହେଲା। ସେଇଦିନ ପ୍ରଭୁ କଣ ହେବେ? ଜଳ ସମାଧିରେ ଶୂନ୍ୟରେ ଉଭେଇ ଯିବେ। ରାମଚନ୍ଦ୍ର ଜଳ ସମାଧି, ବଳରାମ ଜଳ ସମାଧି। କୃଷ୍ଣ ମାୟା କଲେ ବୋଲି କଣ ହେଲେ? ଦାହ ହେଲେ କିନ୍ତୁ କଟି ପଡିଲା ନାହିଁ, କାରଣ ଦ୍ୱାପର ଲୀଳାଟା ସେଥିପାଇଁ କଳିରେ କିଛି ହେଲା। ସେଥିପାଇଁ କହନ୍ତି ଜୟ ଜଗନ୍ନାଥ ସିଏ ହିଁ କୃଷ୍ଣ, କହନ୍ତି ନାଇଁ ନା? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଗୱା ହରି ବୋଲ।